suka ada kenapa sih suka kusi ଆମର ଶନିଶ୍ଚର ମେଳା ବଢିଗଲା ବଢିଗଲା ଯୋଉ ଆମର କରିଥିଲେ ଇଏ ପୁଷ ମାସରେ ବଢିଗଲା ଏଇ ଶନିବାର ଆମ ସଂକ୍ରାନ୍ତି ବି ସରିଗଲା ଆମର ପୁନେଇ ମତରେ ନୁହେଁ ଆମ ସଂକ୍ରାନ୍ତି ମତରେ ମାସେ କରାଯାଏ ଆଉ ତେଣୁକରି ବୋଉ କାଲି ଯାଇଥିଲେ ଆମ ଅପା ରେମୁଣା ଯାଇକି ଶୁଖୁଆ ବିଭିନ୍ନ ପ୍ରକାର ଆଣିଛନ୍ତି ଆଉ ତା ଦେହରେ ଶିଳା ଶୁଖୁଆ ତ କିଲେ ପୁରା ନେଇଯାଇଛୁ ଶିଳା ଶୁଖୁଆ ବର୍ତ୍ତମାନ ପୁଡ଼ା ଯିବ ପାଳନ ହେବ ଆଉ ଆମର ଛାଡ଼ଖାଇ ହେବ ଆଜି ଶୁଖୁଆ ପୁଡ଼ା ଆରମ୍ଭ ହେବ ବାଇଗଣ ଶୁଖୁଆ ପୁଡ଼ା ବିଲାତି ଦେଇକି ଦୋଳାଦୋଳି ହେବ ଆପଣ ଦେଖିବେ ଆଉ ବାଇଗଣ ପୋଡ଼ା ସରିଗଲା ବିଲା ବଡ଼ି ପୋଡ଼ା ଚାଲିଛି ବଡ଼ିଟା ପୋଡ଼ିକି ଯେ ରକମ ଲାଗିବ ଏଇ ଚୋଟା ଚୋଟିବ ଆଉ କେତେ ଭଲ ଲାଗିବନି ଭାଜିକି ଦେଲା ମାସ ପରେ ଖାଇବା କାର୍ତ୍ତିକ ମାସ ମାର୍ଗଶୀର ମାସ ପୁଷ ମାସ ତିନି ମାସ ପରେ ଆଜି ଘରେ ଆମିଷ ହେଉଛି ସେ ପୁଣି ଷ୍ଟାର୍ଟ ହେଉଛି ଶୁକୁଆରୁ ତାହେଲେ ଶୁକୁଆ ହେଉଛି ମହାରାଜ ବା ଶୁକୁଆ ଜଳିକି ପଳାଇଲା ପୁରା ପୋଡ଼ିଗଲା ବେ ଗୋଟେ ଗୋଟେ ପକା ନିଆଁଟା ଜଳୁଛୁ ନା କିସ ଆଉ ତୁ କାଇଁ ଏଠି କିଧରକ ବସିଛୁ ବେ ହେଇ ରେ ଶୁକୁଆ ହେଇ ଗଲା ରେ ଏବେ ଶୁକୁଆ ଛଡ଼ା ହଉଛି ଶୁକୁଆ ଏବେ ଛଡ଼ା ହଉଛି ଚଗୁଟାଟେ ହବ ଆମେ ଖାଇବୁ ପଖାଳ ଆଉ ମୁଢି କିତିନି ଖୁବୁ ସୁରତ ହୋ ଅବସର ସେ ପାଉତକ ଶୁକୁଆ ଯୁଗାଡ଼ କରିକି ନେଇ ଆଣିନି ସେ ପଖାଳ ଖାଇବ କିଏ ପଖାଳ ଖାଇବ ଦାଦା ତାଙ୍କ ପଖାଳ ନାଗି ବିଲାତି ବଡ଼ି ଆଉ ରସୁଣ ଦିଆ ସେ ଛଡ଼େଇବି ନା ହଁ ଛଡ଼େଇବି ଆଜି ମୁଖ୍ୟ ଆକର୍ଷଣ ହେଉଛନ୍ତି ଶୁକୁଆ ମହାରାଜ ଏଇଟାରେ ଏଇଠି ରାନ୍ଧିନେ ଗିଆରେ ରାନ୍ଧିନେ ଏଇଠି ଆଉ ତେଲ ଫେଲ ବି କିଛି ହେଲାନି ଖାଲି ମାଜିଦେଲେ ହଁ କାକି ଟିକେ ଦଉ ଲୁଣ ଆଉ ତେଲ କାକି ଟିକେ ଲୁଣ ଆଉ ଟିକେ ତେଲ ଟିକେ ଢାଲିଦେଲ ହଁ ଭିଡ଼ିଓ କରୁଛ ଯେତେବେଳେ ଉପରୁ ନ ପକେଇଲେ ତମେ ସବୁ ପ୍ରଫେସନାଲ ୟୁଟ୍ୟୁବର ଲୁଣ ପଡ଼ିଲା ଲବଣ ବାହ ଚକୁଟି ଦେଲୁ ବୋଉ କାହିଁ କୋଉ ଦିନରୁ ମୁଁ ଅପେକ୍ଷା କରିଥିଲି ତୁମକୁ ସେଇ ନାଗି ଯାଇକି ଆଣିଲୁ କାଲି ଶୁକୁଆ ମା ଚକୁଟ ଚକୁଟ ଶୁଖୁଆର ଡେଫିନେସନ କିସ କହନା ସୁଖ ଖୁସି ବର୍ତ୍ତମାନ ପଖାଳ ଖିଆଯିବ ବିଲାତି ଶୁଖୁଆ ଚକଟା
ପଖାଳ ଖିଆ ହଉ ଖରା ପିଠା ହେଇକି ମୁଁ ଖାଉଛି ଏଇଟା ଇଏ ଏଇଟା ଲୁଣ ଦିଆହେଇଥିଲା କି ଇଏ ବର୍ତ୍ତମାନ ଚକଟା ହେଲା ବର୍ତ୍ତମାନ ପୁରାଣୀ ବି ଟିକେ ପଡ଼ିବ ବର୍ତ୍ତମାନ ଲୁଣ ଏଠି ପଡ଼ିଲା ଖିଆ ହେବ ପିଆଜ ଗୋଟେ ଗାମଛାରେ ବାନ୍ଧିକି ଆଣିଲୁନି ହୁଁ